ଜଳ କଷ୍ଟରୁ ମିଳିବ ମୁକ୍ତି। ଓଡ଼ିଶାରେ ଆରମ୍ଭ ହୋଇଛି ଅଲ୍ଟ୍ରା ଫିଲ୍ଟରେସନ। ବ୍ୟବହାର ଉପଯୋଗୀ ହେବ ଆପାର୍ଟମେଣ୍ଟରୁ ବାହାରୁଥିବା ଦୂଷିତ ଜଳ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଅଲ୍ଟ୍ରା ଫିଲ୍ଟରେସନ। ଆପାର୍ଟମେଣ୍ଟରୁ ବାହାରୁଥିବା ଦୂଷିତ ଜଳକୁ ବ୍ୟବହାର ଉପଯୋଗୀ କରିବ ରଘୁନାଥପୁର ସ୍ଥିତ ଆପାର୍ଟମେଣ୍ଟ ରୟାଲ ଲାଗୁନ। ସୋସାଇଟିର ସମସ୍ତ 705 ପରିବାର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏଇଟାକୁ ବହୁତ ଆମେ ଚାହିଁବା ଯେ ସେମାନେ ନିଜସ୍ୱ ଖର୍ଚ୍ଚରେ ନିଜସ୍ୱ ଟେକ୍ନୋଲୋଜି ୟୁଜ୍ କରିବାକୁ କରିଛନ୍ତି। ଅନ୍ୟ ଆପାର୍ଟମେଣ୍ଟ ମାନେ ମଧ୍ୟ ମୁଁ ଭାବୁଛି ତାକୁ ଆପଣାଇବେ ଏବଂ ଆମେ ଚାହୁଁଛେ କେମିତି ଆପାର୍ଟମେଣ୍ଟରେ ବି ଯେଉଁମାନେ ରହୁଛନ୍ତି ସେମାନେ କେମିତି ସେଫ୍ ଲାଇଫ୍ ଲିଡ୍ କରିପାରିବେ। ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ପାଣିର ଅସୁବିଧା ରହୁଛି, କାରଣ ଆମେ ଦେଖୁଛେ କେମିତି ଆଗାମୀ ଦିନମାନଙ୍କରେ ଜଳର କେତେ ସ୍କାର୍ସିଟି ରହିବ। ତେଣୁ ଆମେ ଭୂଗର୍ଭରୁ ଯେତେ କମ୍ ସମ୍ଭବ ଜଳ ନେବୁ ଏବଂ ବାହାରକୁ ଯେତେ କମ୍ ସମ୍ଭବ ଜଳ ଛାଡ଼ିବୁ, ୟୁଜ୍ ହୋଇଥିବା ଜଳ ଛାଡ଼ିବୁ, ତାହେଲେ ଆମର ପରିବେଶ ସେତେ ଉନ୍ନତ ରହିବ। ଆଉ ପାଣି ଯେଉଁ ଗ୍ରାଉଣ୍ଡ ୱାଟରର ଇସ୍ୟୁ ହେଉଛି ବା ଫ୍ରେଶ୍ ୱାଟର ଇସ୍ୟୁ ହେଉଛି, ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି, ତ ଇଏ ସବୁଥିରେ ସହାୟତା ହେବ ଯଦି ଆପାର୍ଟମେଣ୍ଟ ମାନେ ଏଭଳି କରନ୍ତି। ଆମେ କରିଛୁ, ଆମେ ରଘୁନାଥପୁର ବାସିନ୍ଦା, ଏଇ ଅଞ୍ଚଳ ପାଇଁ ଏବଂ ସହର ପାଇଁ ଆମର ଏଇଟା କଣ୍ଟ୍ରିବ୍ୟୁସନ୍, ଏବଂ ଏଥିପାଇଁ ଶ୍ରେୟ ରୟାଲ ଲାଗୁନର 705 ପରିବାରଙ୍କର। ଏହି ମେସିନ୍ ଦ୍ୱାରା ପ୍ରତିଦିନ 580,000 ଲିଟର ପାଣି ପରିଷ୍କାର କରି କାର୍ଯ୍ୟ ଉପଯୋଗୀ କରାଯାଇପାରିବ। ବିଶୋଧିତ ହେଉଥିବା ଜଳକୁ ସୁଇମିଂ ପୁଲ୍ ସହ ବାଥରୁମ୍, ବଗିଚା ଓ ଗାଡ଼ି ଧୋଇବାରେ ବ୍ୟବହାର କରିହେବ। ଆମର କୌଣସି ସରକାରୀ ବାଧ୍ୟବାଧକତା ବା କିଛି ନାହିଁ, ଏଇଟା ଗୋଟେ ଶିକ୍ଷିତ ସୋସାଇଟି, ତେଣୁ ଆମ ସୋସାଇଟିରେ ସମସ୍ତେ 705 ପରିବାର ୟୁନାନିମସ୍ଲି ଡିସିସନ୍ ନେଇଥିଲେ, ସର୍ବସମ୍ମତିକ୍ରମେ ଡିସିସନ୍ ନେଇଥିଲେ ଯେ ଆମେ ଆହୁରି ଅଧିକ ଜଳ, ବିଶୋଧିତ ବର୍ଜ୍ୟ ଜଳ ତାକୁ ରିୟୁଜ୍ କରିବୁ, ଯେଉଁଟାକି ଆମେ ତାକୁ ରିୟୁଜ୍ କରିବୁ ସୁଇମିଂ ପୁଲ୍ରେ, ଆମେ ତାକୁ ରିୟୁଜ୍ କରିବୁ ବାଥ୍ ୱାଟର୍ରେ, ଆମେ ତାକୁ ରିୟୁଜ୍ କରିବୁ ୱାଶ୍ ୱାଟର୍ରେ। ଏସ୍ ଟି ପି ପ୍ଲାଣ୍ଟ କା ଯେଉଁ ପାଣି ହେ ଏସ୍ ଟି ପି ୱାଟର୍ ଓ ପହିଲେ ଫିଡ୍ ହୋଇଗା ଫିଡ୍ ଟ୍ୟାଙ୍କ ମେ, ଫିର୍ ୟହାଁ ସେ ଫିଡ୍ ପମ୍ପ ଥ୍ରୁ ବ୍ୟାକ୍ ଫିଲ୍ଟର ମେ ଯାଏଗା, ବ୍ୟାକ୍ ଫିଲ୍ଟର ଥ୍ରୁ ୟୁ ଏଫ୍ ମେ ଯାଏଗା, ୟୁ ଏଫ୍ ଇନଲେଟ୍ ହୋଇଗା, ୟୁ ଏଫ୍ ଇନଲେଟ୍ ସେ ଫିର୍ ପରମିଟ ହୋକେ ଟ୍ରିଟେଡ୍ ୱାଟର ହୋକେ ଯାଏଗା ବାହାର। ଅର୍ ଇସ୍ମେ ଟର୍ବିଡ଼ିଟି ଜ୍ୟାଦା ରହିଥାଏ ଏସ୍ ଟି ପି ମେ, ଟର୍ବିଡ଼ିଟି କମ୍ କରନେ କେ ଲିଏ ହମ୍ ଲୋକ ୟୁ ଏଫ୍ ସିଷ୍ଟମ ଲଗାତେ ହେ, ଯୋ ହମାରା ଗନ୍ଦା ପାନି ହେ ଉସ୍କୋ କ୍ଲିନ୍ କରକେ ୟୁ ଏଫ୍ ସିଷ୍ଟମ ଦେଇ ଦେଇଗା। ଏହି ଜଳ ବିଶୋଧନ ପ୍ରକ୍ରିୟା ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ପ୍ରଥମ ଥର ଆରମ୍ଭ ହୋଇଛି। ଆପାର୍ଟମେଣ୍ଟ ରୟାଲ ଲାଗୁନର ସଦସ୍ୟଙ୍କ ଏହି କାମ ରାଜଧାନୀର ଅନେକ ଆପାର୍ଟମେଣ୍ଟ ପାଇଁ ପ୍ରେରଣା ସାଜିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।